ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ପ୍ରାଚୀନ କାଳରୁ ଆମ ଦେଶରେ ତୀର୍ଥ ଭ୍ରମଣର ପରମ୍ପରା ରହିଆସିଛି। ହିନ୍ଦୁ ଧର୍ମରେ ଚାରିଧାମର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରୁ। ଧର୍ମାବଲମ୍ବୀ ଲୋକମାନେ ସର୍ବଦା ଈଶ୍ୱରଙ୍କ ଉପରେ ପାଥେୟ କରି ଚାଲିଥାନ୍ତି। ଯୁଗ ଯୁଗ ଧରି ଯେଉଁ କିମ୍ବଦନ୍ତୀ ରହିଆସିଛି, ତାକୁ ହିଁ ଜୀବନର ସର୍ବଶ୍ରେଷ୍ଠ ମାର୍ଗ ବୋଲି ବାଛି ନେଇଥାନ୍ତି। ଆମ ହିନ୍ଦୁ ଧର୍ମରେ ଚାରୋଟି ଦିଗ ରହିଛି, ଚାରୋଟି ବର୍ଣ୍ଣ ମଧ୍ୟ ରହିଛି। ହିନ୍ଦୁ ଧର୍ମରେ ଚାରୋଟି ଧାମର ମହତ୍ଵ ମଧ୍ୟ ରହିଛି। ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏହି ପବିତ୍ର ଚାରିଧାମର ସ୍ଥାପନ ଚାରି ଦିଗରେ କରାଯାଇଛି। ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ତୀର୍ଥଯାତ୍ରା ପାଇଁ ଚାରିଧାମକୁ ଆସିଥାନ୍ତି। ଆପଣମାନେ ନିଶ୍ଚିତ ଜାଣିଥିବେ ଚାରିଧାମର ସମ୍ପର୍କରେ, କିନ୍ତୁ ଏବେ ଜାଣିବା ଚାରିଧାମର ମହତ୍ଵ ସମ୍ପର୍କରେ, ଯାହା ଆମ ବେଦରେ ବର୍ଣ୍ଣିତ ମହତ୍ଵପୂର୍ଣ୍ଣ ମହାମୁନି ଋଷିମାନଙ୍କର ଉକ୍ତି। ଆର୍ଯ୍ୟବର୍ତ୍ତ ଭାରତବର୍ଷରେ ରାମେଶ୍ୱର, ପୁରୀ, ବଦ୍ରିନାଥ, ଦ୍ୱାରିକାନାଥଙ୍କର ଦର୍ଶନ କରିଥାନ୍ତି। ଚାରୋଟି ସ୍ଥାନ ଚାରିଧାମ ନାମରେ ବିଖ୍ୟାତ, ପରମ ପବିତ୍ର। ଏଥିମଧ୍ୟରୁ ପୁରୀ, ରାମେଶ୍ୱର, ଦ୍ୱାରିକାଧାମ ସାଗର କୂଳରେ ଏବଂ ବଦ୍ରିନାଥ ହିମାଳୟ ପର୍ବତ ଶିଖରରେ ଅବସ୍ଥିତ। କଥାରେ ଅଛି, ମନୁଷ୍ୟ ପରି ଈଶ୍ୱର ମଧ୍ୟ ରାମେଶ୍ୱରରେ ସ୍ନାନ କରିଥାନ୍ତି, ଆଭୂଷଣ ବିମଣ୍ଡିତ ହୁଅନ୍ତି ଦ୍ୱାରିକାରେ, ଶ୍ରୀକ୍ଷେତ୍ରରେ 60 ପଉଟି ଭୋଜନ କରି ବଦ୍ରିକାରେ ନିଶ୍ଚଳ ଅଞ୍ଚଳରେ ସୁଖନିଦ୍ରାରେ ଶୟନ କରନ୍ତି। କାର୍ତ୍ତିକ ଠାରୁ ବୈଶାଖ ତୃତୀୟ ପର୍ଯ୍ୟନ୍ତ 6 ମାସ ବଦ୍ରିନାଥଙ୍କ ଦ୍ୱାର ବନ୍ଦ ଥାଏ। ଅଦ୍ୱୈତାଙ୍କ ମତବାଦ ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ସହ ବଡ଼ ବଡ଼ ଜ୍ଞାନୀ ମୁନିମାନଙ୍କୁ 10ଟି ଭାଗରେ ବିଭକ୍ତ କରାଯାଇଛି, ଯଥା ତୀର୍ଥା, ଆଶ୍ରମ, ବର୍ଣ୍ଣ, ଅରଣ୍ୟ, ଗିରି, ପର୍ବତ, ସାଗର, ପୁରୀ, ଭାରତୀ ଓ ସରସ୍ୱତୀଙ୍କ ବିଭକ୍ତି ପାଇଁ ତାଙ୍କୁ ଚାରି ଦିଗରେ ଚାରୋଟି ମଠ ଜଣେ ଶିଷ୍ୟଙ୍କ ଅଧୀନରେ ସ୍ଥାପନ କରିଥିଲେ। ପ୍ରତ୍ୟେକ ମଠରେ ଦେବାଚାର୍ଯ୍ୟ, ମଠ ସେବକ, ବ୍ରହ୍ମଚାରିଣୀଙ୍କୁ ଯୁକ୍ତ କରିଥିଲେ। ସେହି ଚାରିଗୋଟି ମଠ ଆଜି ପର୍ଯ୍ୟନ୍ତ ଶିଷ୍ୟାଧାରୀଙ୍କ ଅନୁକ୍ରମେ ଏହା ସଂଗୃହୀତ ହୋଇ ପରିଚାଳିତ ହୋଇ ଆସୁଅଛି। ପଶ୍ଚିମରେ ଦ୍ୱାରିକାସ୍ଥିତ ଶାରଦା ମଠରେ ପୀଠାଧିକାରୀମାନେ ଅଛନ୍ତି। ଦଶନାମୀ ସନ୍ନ୍ୟାସୀମାନଙ୍କ ଉପବେଶନ ପାଇଁ ଏହି ମଠଟି ସର୍ବୋତ୍କୃଷ୍ଟ। ପୁରୀରେ ଗୋବର୍ଦ୍ଧନ ପୀଠ ଅବସ୍ଥିତ, ସେଠାରେ ମଧ୍ୟ ପୀଠାଧିକାରୀ ଉପସ୍ଥିତ। ଉତ୍ତରରେ ଯଶୀ ମଠ, ଦକ୍ଷିଣରେ ଶୃଙ୍ଗାରୀ ମଠ। ଜଗନ୍ନାଥ ଧାମ ପୁରୀ ସହରରେ ଏହା ମଧ୍ୟଭାଗରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପୂଜିତ କରାଯାଉଥିବା ଏକ ପୁରାତନ ମନ୍ଦିର। ଓଡ଼ିଶାର ସଂସ୍କୃତି, ପରମ୍ପରା, ଜୀବନଶୈଳୀର ଏହି ମନ୍ଦିରରେ ସବିଶେଷ ସ୍ଥାନ ରହିଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ବଡ଼ ଦେଉଳ ବିଶ୍ୱର ଦକ୍ଷିଣ ଅଗ୍ନିକୋଣରେ ଭାରତ ମନ୍ଦିରର ଅଗ୍ନିକୋଣରେ ରୋଷଶାଳା ମଧ୍ୟ ସ୍ଥାପନ କରାଯାଇଛି। ଏଠି ମହୋଦଧି ଥିଲେ ହେଁ କୂପ ଖୋଳିଲେ ମଧୁର ଜଳ ଝରିଥାଏ। 1975 ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ମାନ୍ୟତା ମିଳିଛି। ଦ୍ୱାରିକାଧାମ ଗୁଜୁରାଟର ଜାମନଗର ଜିଲ୍ଲାରେ ଅବସ୍ଥିତ। ଚାରିଧାମ ମଧ୍ୟରେ ଏହି ଧାମ ଅନ୍ୟତମ। ଲୋକ କଥା ଅଛି ଯେ ଭଗବାନ ଶ୍ରୀକୃଷ୍ଣ ବହୁ ସମୟ ଧରି ଦ୍ୱାରିକାପୁରୀରେ ଅବିବାହିତ କରିଥିଲେ। ରାମେଶ୍ୱରମ। ରାମେଶ୍ୱରମ ଧାମ ତାମିଲନାଡୁର ରାମନାଥପୁର ଜିଲ୍ଲାରେ ଅବସ୍ଥିତ। ଏହା ଭାରତର ଚାରିଧାମ ମଧ୍ୟରେ ଅନ୍ୟତମ। ରାମେଶ୍ୱର ସହରର କେନ୍ଦ୍ରବିନ୍ଦୁ ତଳେ ରହିଛି ସ୍ୱାମୀନାଥଙ୍କ ମନ୍ଦିର। ଏହି ମନ୍ଦିରରେ ରାମେଶ୍ୱର ପୂଜା ପାଆନ୍ତି, ସେଥିପାଇଁ ଜାଗାର ନାମ ମଧ୍ୟ ରାମେଶ୍ୱରମ ହୋଇଛି। ଏଠାରେ ରହିଛି ବୃହତ୍ ଆକାରର ଏକ ଜ୍ୟୋତିର୍ଲିଙ୍ଗ। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଯେଉଁ ସମୁଦ୍ର ରହିଛି, ତାହା ଉପରେ ସେତୁ ଥିବାରୁ ତାହାର ନାମ ସେତୁ ସମୁଦ୍ରମ। ଏଠାରେ 24ଟି ଜଳାଶୟ ମଧ୍ୟ ରହିଛି। ସେ ଜଳାଶୟର ଜଳର ସ୍ୱାଦ ଭିନ୍ନ ଭିନ୍ନ। ହିନ୍ଦୁ ପୁରାଣରେ ଏମିତି ଅନେକ କଥା ଲିପିବଦ୍ଧ କରାଯାଇଛି। ରାମଚନ୍ଦ୍ରଙ୍କୁ ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ସେତୁର ସାହାଯ୍ୟ ନିଆଯାଇଥିଲା, ଲଙ୍କାକୁ ଗମନ କରିବା ପାଇଁ ତାହାର ସେତୁ ଏହି ସ୍ଥାନରେ ବନ୍ଧାଯାଇଛି। ବିଷ୍ଣୁଙ୍କର ସପ୍ତମ ଅବତାରରେ ରାମ ରୂପରେ ଧରାବତରଣ କରି ଲଙ୍କାର ରାବଣକୁ କରିଥିଲେ ନିହତ। ବଦ୍ରିନାଥ ଧାମ। ବଦ୍ରିନାଥ ଧାମ ଭାରତର ଉତ୍ତରାଖଣ୍ଡ ରାଜ୍ୟର ଚାମେଲି ଜିଲ୍ଲାରେ ଥିବା ଏକ ନଗର। ବଦ୍ରିନାଥ ହିନ୍ଦୁ ଓ ଜୈନମାନଙ୍କର ପ୍ରସିଦ୍ଧ ତୀର୍ଥସ୍ଥଳୀ। ଏହି ମନ୍ଦିର 6 ମାସ ବରଫାବୃତ ହୋଇଥାଏ ଆଉ 6 ମାସ ଭକ୍ତଙ୍କ ପାଇଁ ଖୋଲା ଯାଇଥାଏ। ଏହା ଥିଲା ଚାରିଧାମ ସମ୍ପର୍କରେ ଏକ ରୋଚକ ତଥ୍ୟ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।